ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଟେଲିଜବ୍ରେ। ତେବେ ଆଜି ଆପଣଙ୍କ ପାଇଁ NIT ରାଉରକେଲା ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତେବେ ଆସନ୍ତୁ ଜାଣିବା ଆପଣମାନେ କେତୋଟି ଭ୍ୟାକେନ୍ସି ରହିଛି, ତା ଛଡ଼ା ଏଠି ଆପଣଙ୍କୁ କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ମିଳିଯିବ। ତେବେ ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍ଟି NIT, ଯାହାକି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ତରଫରୁ ଆପଣଙ୍କୁ ନିଯୁକ୍ତିଟି ବାହାରିଛି। ଏଠି କେବଳ ୱାଲ୍କିନ୍ ଇଣ୍ଟରଭ୍ୟୁ, କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିଯିବ। ତା ସହିତ କ'ଣ ସବୁ ପୋଷ୍ଟ ଅଛି ନା, ଆପଣଙ୍କର ସିନିୟର ରିସର୍ଚ୍ଚ ଫେଲୋ କିମ୍ବା ଜୁନିୟର ରିସର୍ଚ୍ଚ ଫେଲୋର ଗୋଟିଏ ଭ୍ୟାକେନ୍ସି, ନେକ୍ସଟ ଯେଉଁଟାକି ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ ଦୁଇଟି ଭ୍ୟାକେନ୍ସି, ମୋଟ ଉପରେ ତିନୋଟି ଭ୍ୟାକେନ୍ସି ରହିଛି। ଇଣ୍ଡିଆ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଦେଖିପାରୁଥିବେ ଆପଣଙ୍କୁ। ତେବେ ଏଥିରେ ଆପଣଙ୍କର ଯେଉଁ ପେ ସ୍କେଲ୍ ରହିଛି ସିନିୟର ରିସର୍ଚ୍ଚ ଫେଲୋରେ ଆପଣଙ୍କର 35,000, ତାପରେ JRF ଜୁନିୟର ରିସର୍ଚ୍ଚ ଫେଲୋରେ 28,000, ତାପରେ ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ 15,000 ଆପଣଙ୍କର ପେ ସ୍କେଲ୍ ରହିଛି। ତାପରେ ଏଥିରେ କ୍ୱାଲିଫିକେସନ୍ କ'ଣ, ଯେଉଁ ଆପଣଙ୍କର ରହିଲା ସିନିୟର ରିସର୍ଚ୍ଚ ଫେଲୋ ଆଉ ଯେଉଁ ଜୁନିୟର ରିସର୍ଚ୍ଚ ଫେଲୋରେ ଆପଣ ବିଟେକ୍ କରିଥିବେ କିମ୍ବା ଏମ୍ଇ କିମ୍ବା ଆପଣ ଏମ୍ଟେକ୍ କିମ୍ବା ଆପଣ ଏମ୍ଏସ୍ସି ଇନ୍ ଇଲେକ୍ଟ୍ରୋନିକ୍ସ କିମ୍ବା ଆପଣ କମ୍ୟୁନିକେସନ୍ ଇଞ୍ଜିନିୟରିଂ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଯେଉଁଟାକି ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ, ଏଠି ଆପଣ ଡିପ୍ଲୋମା କିମ୍ବା ଆପଣ ବିଟେକ୍ ଇନ୍ ଇଲେକ୍ଟ୍ରୋନିକ୍ସ କିମ୍ବା ଆପଣ କମ୍ୟୁନିକେସନ୍ ଇଞ୍ଜିନିୟରିଂ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ ଏହିସବୁ କରିଥିଲେ ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାକି ଆପଣ କେବଳ ଇଣ୍ଟରଭ୍ୟୁ ରହିଛି, ଇଣ୍ଟରଭ୍ୟୁ ପାଇଁ ଆପଣ ଯାଇପାରିବେ। ତେବେ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ଦେଖିପାରୁଥିବେ 25/3/2020 6:30 ବେଳେ ଆପଣ ୱାଲ୍କିନ୍ ଇଣ୍ଟରଭ୍ୟୁ ଡେଟ୍ ଅଛି। ତା ଛଡ଼ା ଆପଣ ଦେଖିପାରୁଥିବେ ପ୍ରିଭ୍ୟୁ ଇଣ୍ଟରଭ୍ୟୁ, ଯେଉଁ କେଉଁ ଜାଗାରେ ଅଛି ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ, ନା ଏଇ ଯେଉଁ ଡିପାର୍ଟମେଣ୍ଟ ଅଫ୍ ଇଲେକ୍ଟ୍ରୋନିକ୍ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ NIT ରାଉରକେଲା, ଏହି ଆଡ୍ରେସ୍ ଯାଇକି ଆପଣ ପହଞ୍ଚିବାର ଅଛି 25/3/2020। ଅଧିକ ଜାଣିବା ପାଇଁ ଦେଖିପାରୁଥିବେ ଆଡ୍ରେସ୍ ଦେଇଦେଇଛି, ମୋବାଇଲ୍ ନମ୍ବର, ମେଲ୍ ଆଇ ଡି ଏସବୁ ଜିନିଷ ଦିଆହେଇଛି, ଯାହାଫଳରେ ଆପଣ ଯାହା କିଛି ଡାଉଟ୍ ଥିବ, କିଛି କ୍ୟୁରି ଥିବ, ତେବେ ନିଶ୍ଚିତ ଆପଣ ସେଇଠି ମଧ୍ୟ କଣ୍ଟାକ୍ଟ ଡିଟେଲ୍ସ କରି ସମସ୍ତ ଡିଟେଲ୍ସ ପାଇପାରିବେ, ଯାହାକି ଆପଣ NIT ରାଉରକେଲା ତରଫରୁ ନିଯୁକ୍ତି ବାହାରି ଆସିଛି।